ଛୋଟ ପିଲାଙ୍କୁ ଟୁ ହ୍ୱିଲର୍ରେ ନେବା ନେଇ ଜାରି ହେଲା ନୂଆ ନିୟମ। ଖାସ କରି 4 ବର୍ଷରୁ କମ୍ ପିଲାମାନଙ୍କୁ ମୋଟରସାଇକେଲରେ ନେବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ମୋଟରଯାନ ଅଧିନିୟମ ଧାରା 129ରେ ଏକ ଡ୍ରାଫ୍ଟ ନୋଟିଫିକେସନ୍ ଦେଇଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି କି 4 ବର୍ଷରୁ କମ୍ ବୟସରେ ପିଲାଙ୍କୁ ନେଇ ଯାତ୍ରା କରୁଥିବା ବେଳେ 40 ସ୍ପିଡ଼ରେ ଗାଡ଼ି ଚଳାଇବାକୁ ହେବ ନାହିଁ, ତେବେ ଏହାଠାରୁ ଅଧିକ ସ୍ପିଡ଼ରେ ଗାଡ଼ି ଚଳାଇଲେ ନିୟମ ଉଲ୍ଲଂଘନ ବୋଲି ଧରି ନିଆଯିବ। ଏହି ନୂଆ ଗାଇଡ୍ଲାଇନ୍ ଅନୁସାରେ ପିଲାମାନଙ୍କୁ ବାଇକ୍ରେ ନେଇ ଯାଉଥିଲେ ପଛରେ ବସିଥିବା ପିଲାଙ୍କୁ କ୍ରେଶ୍ ହେଲମେଟ୍ ପିନ୍ଧାଇବା ସହିତ ସୁରକ୍ଷା ହଂସର ବ୍ୟବହାର କରିବେ। ଏହାଦ୍ୱାରା ଦୁର୍ଘଟଣା ହେଲେ ପିଲାର ବେଶୀ କିଛି କ୍ଷତି ହେବ ନାହିଁ ବୋଲି କୁହାଯାଇଛି।